ଘଣ୍ଟା ଦେଖାଉଥିବ ସେ 12-13 ପୁରୀ ପୁରୀ 30-40 minutes ହଁ ହଉ ଭାଇମାନେ ବାହାରି ଗଲି ସକାଳୁ ସକାଳୁ 10:00 ହେଇଛି ଯାଉଛି ଏବେ ସର୍ଭିସ୍ ସେଣ୍ଟର ବାଇକ୍ର ଟିକେ କାମଟା କରେଇଦେବି ବାଇକ୍ର ଯେଉଁ ବ୍ରିଦିଂ ପ୍ରୋବ୍ଲେମ୍ଟା ଥିଲା ନା ଆଜି ସଲ୍ଭ ହେଇଯିବ ତା ଉପରୁ ବାଇକ୍ଟା ଯେଉଁ କାଲି ଫଗ୍ରେ ରାଇଡ଼୍ ହେଇଥିଲା ପ୍ରବଳ ଅସନା ଅଛି ବାଇକ୍ଟାକୁ ସର୍ଭିସ୍ ହେଲା ପରେ ଟିକେ ୱାଶ୍ କରେଇଦେବା ଭଲରେ ତା ସହିତ ଯେଉଁ ରାପ୍ ପାଇଁ କହିଥିଲେ ଆଜି ରାପ୍ ବି କରେଇଦେବା ଆଜି ଟିକେ ଆଜି ହେଲା ମନ୍ଡେ ଆଜି ମୁଁ ପୁରା ଫ୍ରି ଅଛି ତ ଆଜି ଏଇଗୁଡ଼ା କାମଟା ସାରିଦେବା ଆଉ କାମଟା ସରିବ ଏଇ ଯେଉଁ ବାଇକ୍ର ମେନ୍ ସର୍ଭିସ୍ର କାମରେ ଟିକେ ଟାଇମ୍ ଲାଗେ ତ ଏଇ କାମଟା ମେନ୍ ଆଜି ସାରିଦେବି ଆଉ ଯେତେବେଳେ ସର୍ଭିସ୍ ହେଉଥିବ ସେଇ ସମୟରେ ରାପ୍ର କାମ ସାରିଦେବି ତ ମୋର 2-3 ପର୍ଯ୍ୟନ୍ତ ସବୁ କାମ ସରିଯିବ ତାପରେ ପୁରା ଫ୍ରି ହେଇଯିବି ଆଉ ଓ ଏଠୁ ୟୁଟର୍ଣ୍ଣଟା ନେଇନେବା ପହଞ୍ଚିଗଲୁଣି ଆମେ କାମଟା କରେଇବା ଆଉ ସାଇଡ଼୍ ଦିଅରେ ଭାଇନା ଯେଉଁଠି ଦେଖିବ ସେଇଠି ତ ଖାଲି ଟନେଲ୍ ଆଉ ଓହୋ ଯିବା ବହୁତ ଗୁଙ୍ଗା ହେଇଗଲାଣି କାମ କରେଇବା ଦେଖିକି ହେଇଗଲା ଆଉ ଭାଇ କାର୍ବନ ଫାଇବର ଆପ୍ଟା ହେଲା କେମିତିଆ ଲାଗୁଛି କମେଣ୍ଟ କରି କହିଦିଅ ଏବେ ଆକୁ ଯିବା ନେଇକି ଯିବା ଶୋରୁମରେ ଆକୁ ଫିକ୍ସ କରେଇବ କାମଟା ବଢ଼ିଆ ହେଇଛି ବଟ୍ ଆମେ ଯାଉଛୁ ଏବେ ଲଞ୍ଚ କରିବାକୁ ବାଇକ୍ଟା ଅଛି ସର୍ଭିସ୍ ସେଣ୍ଟରରେ ସେମାନେ ଗଲେ ଯେଉଁ କାମ ଯେଉଁ ଭାଇମାନେ କାମ କରୁଥିଲେ ସେମାନେ ଗଲେ ଲଞ୍ଚ କରିବାକୁ ତ ଆମେ ଭାବିଲୁ ପଳେଇବୁ ଆଉ ଲଞ୍ଚ କରିକି ପଳେଇ ଆସିବୁ ଏବେ ଆମେ ଯାଉଛୁ ବିଜେଡ଼ ହବା ଏଠି ବଢ଼ିଆ ଲଞ୍ଚ କରିଦେବୁ ତାପରେ ସିଧା ଶୋରୁମ୍ ବାଇକ୍ଟା ଉଠେଇବୁ ସିଧା ଘରୁ ଆଜି ବହୁତ ଡେରି ହେଇଗଲାଣି ଏବେ ତୁମକୁ ଟାଇମ୍ ଅପଡ଼େଟ୍ ଦେଇଦିଏ ଏବେ କେତେଟା ହେଲାଣି 1:45 ହେଲାଣି ତ ଆମେ ଲଞ୍ଚ କରି ଫେରୁ ଫେରୁ ହେଇଯିବ 2:45 3 ହେଇଯିବ ତେବେ ଯିବା ଆଗେ ଆମେ ଲଞ୍ଚ କରିଦେବା ଅଧିକା ଲେଟ୍ ହେଲେ ପୁଣି ମିଳିବନି ତାପରେ ଦେଖା ହବ କାମଟା ହେଇଗଲା ବାଇକ୍ର ବାଇକ୍ଟା ପୁରା ସ୍ମୁଥ୍ ହେଇଗଲାଣି କ'ଣ ଚାଲୁଛି ମୁଁ ଏବେ କିଛି ଭାଇବ୍ରେସନ୍ ନାହିଁ ଆଣ୍ଡ ବାଇକ୍ ଯେଉଁ ବ୍ରିଥ୍ କରୁଛି ନା ଭାଇ ଇଜିଲି ବ୍ରିଥ୍ କରୁଛି ଆଣ୍ଡ ମୁଁ ତା ସହିତ ଏୟାର ଫିଲ୍ଟା ବି କ୍ଲିନ୍ କରେଇଦେଲି ତ ଆଉ ସ୍ମୁଥ୍ ହେଇଗଲା ବାଇକ୍ଟା ତ ଏବେ ଆଉ କିଛି ଟେନସନ୍ ନାହିଁ 4,000-5,000 କିଲୋମିଟର ପର୍ଯ୍ୟନ୍ତ 10,000 କିଲୋମିଟର ବି ପଳେଇବ ଯଦି ଧୂଳି ଫୁଳିରେ ନ ଚଲେଇଲି ଭଲ କ୍ଲିନ୍ କ୍ଲିନ୍ ଜାଗାରେ ଚଲେଇଲି ଯଦି 10,000 କିଲୋମିଟର ବି ପଳେଇବ ହଉ ଦେଖିବା ଆଉ ବଟ୍ କାମଟା ବଢ଼ିଆ ହେଇଗଲା ବାଇକ୍ଟା ପୁରା ସ୍ମୁଥ୍ ଲାଗୁଛି ଆଣ୍ଡ ସେ ଯେଉଁ ରାପ୍ଟା ନା ସେ ରାପ୍ଟା ହାତରେ ଧରିକି ଯାହା ଦେଖାଉଥିଲି ଯେମିତିଆ ଲାଗୁଥିଲା ବାଇକ୍ ଉପରେ ଲାଗିଲା ମାନେ ସେ ଅଲଗା ପ୍ରକାର ପୁରା ଲାଗୁଛି ପୁରା କାର୍ବନର ପୁରା ଖେଳ ହେଇଗଲାଣି ଆଉ ମୁଁ ଘରେ ପହଞ୍ଚିକି ଦେଖେଇବି ସେଇଟା କେମିତିଆ ଲାଗୁଛି ଆଗେ ଶୀଘ୍ର ଶୀଘ୍ର ଘରେ ପହଞ୍ଚିବା କାମ ଅଛି ବହୁତ ଗୁଡ଼ା ଘରେ ବଟ୍ ବାଇକ୍ର ସାଉଣ୍ଡ ପୁରା ଚେଞ୍ଜ ହେଇଗଲାଣି ବାଇକ୍ଟା ନର୍ମାଲି ଯେମିତିଆ କାଲି ସାଉଣ୍ଡ କରିଥିଲା ମୁଁ ତୁମକୁ କହୁନଥିଲି ବାଇକ୍ଟା ମାନେ ବ୍ରିଥ୍ କରିପାରୁନି ଇଜିଲି ସେ ପୁରା କାର୍ବନ ହେଇଯାଇଥିଲା ଆଉ ମୁଁ ଆଜି ଗୋଟେ କଥା ଭାବିଥିଲି ଆଜି ଏହାକୁ ୱାଶ୍ କରେଇଥାନ୍ତି ଯେ ୱାଶ୍ କରେଇପାରିଲିନି କାରଣ ସେ ଯେଉଁ ରାପ୍ଟା କରେଇଲି ତାକୁ ଦିନେ 2 ଦରକାର ଶୁଖିବାକୁ ମାନେ ସେଟ୍ ହେବାକୁ ପୁରା ଭଲରେ ସେଟ୍ ହେବାକୁ ତ ସେଥିପାଇଁ ତାକୁ କିଛି କରେଇ ହେବନି ଆଜି ୱାଶ୍ ଆଜି କାଲି 2 ପର୍ଯ୍ୟନ୍ତ ୱାଶ୍ କରେଇ ହେବନି ତାପରେ ଗୋଟେ ଭଲ ଜାଗାରେ ଯାଇକି ୱାଶ୍ କରେଇଦେବି ଆଉ କାଲି ହେଲା ରିପବ୍ଲିକ୍ ଡେ କାଲି ଆମର ରାଇଡ଼୍ ଅଛି ସକାଳୁ ସକାଳେ ଆମେ ଲୋଟସ୍ ଯିବୁ ସେଇଠି ବି ଅଲଗା ପ୍ରକାର ମଜାଟା ହେବ ମାନେ ପୁରା 2 ପୁରା ଅଲଗା ପ୍ରକାର ମଜା ହେବ ଆଉ ଆଜି ଗୋଟେ କାଲି ଗୋଟେ ଆଉ ଏବେ ବାଇକ୍ ଫାୟାର୍ ଭାଇ ଜୋର ମାରିଲାଣି ଇଞ୍ଜିନ୍ଟା ପୁରା ଫ୍ରି ହେଇଗଲା ନା ଆଉ ମଳା ନାହିଁ କେଉଁଠି ବି ପୁରା ରେଡ଼ି ଆଉ ଭାଇ କାର୍ବନ ଦେଖିବାକୁ ରେଡ଼ି ତ ଦେଖିବ ତ ହଉ ଦେଖ ତମକୁ ଦେଖାଉଛି କାର୍ବନଟା ଆମର ବାଇକ୍ରେ ଲାଗିଲା ପରେ କେମିତିଆ ଲୁକ୍ଟା ଆସିଛି ଦେଖ ଭାଇ ଏଇଟା ହେଲା କାର୍ବନ ଫାଇବର ପୁରା ହଁ ରାପ୍ ଅଛି ଜାଣିଛି ଆକ୍ଚୁଆଲ କାର୍ବନ ନୁହଁ ବଟ୍ ଭାଇ ଦେଖ ତମେ ଖାଲି ଲୁକ୍ ଦେଖ କେତେ ବଢ଼ିଆ ଲୁକ୍ ଆସୁଛି ବାଇକ୍ଟା ନା ମୋତେ ଆକ୍ଚୁଆଲି ୱାଶ୍ କରେଇବାର ଥିଲା ବଟ୍ ୱାଶ୍ କରେଇ ହେଲାନି କାରଣ ରାପ୍ଟା ନୂଆ ନୂଆ ଲାଗିଛି ଆଉ ସେ ଭାଇ ଯେ ରାପ୍ଟା କରିଛନ୍ତି ସେ ମୋତେ କହିଥିଲେ ଏବେ 2-3 ମୋତେ ୱାଶ୍ କରେଇବନି ଯେପର୍ଯ୍ୟନ୍ତ ରାପ୍ ନୂଆ ଅଛି 2-3 ହେଲା ପରେ ରାପ୍ଟା ପୁରା ସେଟେଲ୍ ହେଇଯିବ ତାପରେ ଯାଇକି ୱାଶ୍ କରେଇ ହେବ ଏବେ ବି ବାଇକ୍ ପୁରା ଅସନା ଅଛି ବଟ୍ ଆଉ ଦିନେ 2 ଯାଉ ବାଇକ୍ଟାର ରାପ୍ଟା ଥରେ ଶୁଖିଗଲା ପରେ ଏହାକୁ ବଢ଼ିଆକିନା ୱାଶ୍ କରେଇଦେବ ସେଇଠି କାର୍ସ ପାଇଁ ନେଇଯିବା ସେ କହିଛି ବଢ଼ିଆରେ ୱାଶ୍ ୱାଶ୍ କରିଦେବ ତାପରେ କଥାବାର୍ତ୍ତା ହେଇଥିଲି କୋଟିଂ ଓଟିଂ କ'ଣ କରିବ ସେ ସବୁ କରିଦେବ ବାଇକ୍ଟା ପୁରା ନୂଆ ବେଳା ଦେଖାଯିବ ଆଉ ଏଇଟା ଯେତେବେଳେ ଆମେ ଧରିକି ମୁଁ ତମକୁ ଦେଖାଉଥିଲି ସେ ସମୟରେ ଟିକେ ଅଲଗା ଲାଗୁଥିଲା ବଟ୍ ବାଇକ୍ ଉପରେ ଯେତେବେଳେ ଲାଗିଲା ନା ଭାଇ ପୁରା କଷ ଲୁକ୍ ଆସୁଛି ଏଇଟା କାମଟା ଏଇଟା କେଉଁଠୁ ହେଇଯାଇଛ ୟାର ହିନ୍ଦୀ ବ୍ଲଗ୍ରେ ତମେ ଦେଖିଦେଇଛ ବହୁତ ଲୋକ କମେଣ୍ଟ ବି କରିଛନ୍ତି ଏଇଟା କାର୍ସ ପାରୁ ମୁଁ କରେଇଛି ବଢ଼ିଆ କାମଟା ହେଇଛି ମୋତେ ଯେମିତିଆ ରିକ୍ୱାୟାରମେଣ୍ଟ ଥିଲା ସେମିତିଆ ହେଇଯାଇଛି ତ ଭାଇ ତମକୁ କେମିତି ଲାଗିଲା ଏଇ କାର୍ବନ ଫାଇବର ରାପ୍ଟା ମୋତେ କମେଣ୍ଟ କରି କହିଦିଅ ଏଇ ବ୍ଲଗ୍ ପାଇଁ ଏତିକି ରଖିବା ନେକ୍ସଟ ବ୍ଲଗ୍ରେ ଦେଖା ହବା ସେବନ ତ ତମେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କର ବ୍ଲଗ୍କୁ ଯଦି ଲାଇକ୍ କରୁନ ଫଟାଫଟ ସେ ଲାଇକ୍ କରିଦିଅ ଓ ନେକ୍ସଟ ବ୍ଲଗ୍ରେ ଦେଖା ହବା ଆଉ